ଓଡ଼ିଶାରେ କରୋନା ମହାମାରୀ ସମୟରେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଦାନ କରିଥିଲେ, ତାହାକୁ ଅନୁସରଣ କରି ରକ୍ତର ଅଭାବ ଦୂରୀକରଣ ନିମନ୍ତେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସିମୁଳିଆ ବିଜୁ ଜନତା ଦଳ ଦ୍ୱାରା ସବଙ୍ଗ ପଞ୍ଚାୟତ ଅଧୀନ ସବଙ୍ଗ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଖଇରା ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଯୁବକମାନଙ୍କୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ଉପସ୍ଥିତ ଥିବା ସମସ୍ତ ରକ୍ତଦାତା, ଆୟୋଜକ, ଓଡ଼ିଶା ମୋ ପରିବାର ସଂଯୋଜକ ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକ ଏବଂ ସମସ୍ତ ନେତୃମଣ୍ଡଳୀ, ଯୁବ ସଭାପତି ଶ୍ରୀଯୁକ୍ତ ଗଦାଧର ଜେନା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୌରାଙ୍ଗ ପତ୍ରୀଙ୍କୁ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏସ୍ଟି ନ୍ୟୁଜ୍।